ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବନେଇବା ମୁଗ ଚୁଡ଼ା ଚକୁଳି। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ର ମୁଗ ଡାଲି ନେଇଛି, ଯେଉଁଟା ଆମେ ଘରେ ବ୍ୟବହାର କରିଥାଉ। ତାକୁ ମୁଁ ଗୋଟେ ରାତି ପାଇଁ ବତୁରେଇ ନେଇଛି। ଗୋଟେ ରାତି ହେଲା ପରେ ମୁଁ ସେଥିରେ 2 ମୁଠାର ଚୁଡ଼ାକୁ ଦେଉଛି ଏବଂ ତାକୁ ମଧ୍ୟ ମୁଁ ଗୋଟେ ଘଣ୍ଟା ପାଇଁ ବତୁରେଇ ନେଇଛି। ଗୋଟେ ଘଣ୍ଟା ହେଲା ପରେ ଭଲ ଭାବରେ ମୁଁ ତାକୁ ଧୋଇ ଦେଇଛି। ଏବେ ଚାଲନ୍ତୁ ଆମେ ତାକୁ ପିସେଇ ନେବା। ସେଥିପାଇଁ ଯେଉଁ ମୁଗ ଏବଂ ଚୁଡ଼ାକୁ ବତୁରେଇ ରଖିଥିଲେ, ତାକୁ ଆମେ ଏଇ ଗିନାରେ ଦେବା ଏବଂ ସେଥିରେ ଆମେ କ'ଣ କରିବା ନା ଲଙ୍କା ଦେବା। ଏଇଠି ଦେଖନ୍ତୁ, ମୁଁ 2ଟି କଞ୍ଚା ଲଙ୍କା ନେଇଛି, ଲେସୁନ ନେଇଛି ଏବଂ ଧନିଆ ପତ୍ରକୁ ଦେଇଛି। ଏବେ ଚାଲନ୍ତୁ ତାକୁ ଆମେ ଭଲ ଭାବରେ ପିସେଇ ନେବା। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଏବେ ଆମେ ତାକୁ କ'ଣ କରିବା ନା ଗୋଟିଏ ପାତ୍ରରେ ଚାଲନ୍ତୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ କାଢ଼ି ନେଉଛି। ଏବେ ଆପଣ କ'ଣ କରିବେ ନା ଅଳ୍ପ ଟିକେ ପାଣି ସେଥିରେ ଆଡ଼୍ କରିବେ। ତ ମୁଁ ଏଥିରେ ପାଣି ଦେଇ ଦେଇଛି। ପାଣି ଦେଇ ସାରିବା ପରେ ଏବେ ମୁଁ ସେଥିରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଏବଂ ସେଇ କଟା ପିଆଜକୁ ମୁଁ ଏଥିରେ ଦେଉଛି। 2ରୁ 3 ପତ୍ର ଭୃସଙ୍ଗ ପତ୍ରକୁ ନେଇଛି, ତାକୁ ମଧ୍ୟ ମୁଁ କାଟିକି ଏଥିରେ ଦେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି ଏବଂ ଟିକେ ମୁଁ ମସଲା ଗୁଣ୍ଡ ଦେଇଛି। ତାକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ତ ଦର୍ଶକ ବନ୍ଧୁ, ଏମିତି ଆପଣ ତାକୁ ଭଲରେ ଗୋଳେଇ ନିଅନ୍ତୁ। ଗୋଳେଇ ସାରିବା ପରେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମୁଗ ଚୁଡ଼ା ଚକୁଳି। ସେଥିପାଇଁ ପ୍ରଥମେ ତାୱାକୁ ଗରମ କରି ନିଅନ୍ତୁ। ତାୱାଟି ଗରମ ହେଲା ପରେ ଗୋଟେ ଚାମଚର ତେଲ ଦିଅନ୍ତୁ, ଅଳ୍ପ ଟିକେ ସୋରିଷ ଦିଅନ୍ତୁ। ସୋରିଷଟି ଫୁଟିଯିବା ପରେ ଅଳ୍ପ ଜିରା ଦିଅନ୍ତୁ। ଜିରା ଦେଇ ସାରିବା ପରେ ଏବେ ମୁଁ ଏଠି କଳା ଜିରାକୁ ଦେଇଛି। କଳା ଜିରାର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ନେଇଛି। ଆଉ ହଳଦୀ ଗୁଣ୍ଡ ଦେଇଛି, ଯାହାକି କଲର୍ ଆଣିବ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଏଇ ହଳଦୀ ଗୁଣ୍ଡ, ସୋରିଷ, ଜିରା ଏବଂ କଳା ଜିରାକୁ ଟିକେ ଭଲ ଭାବରେ ଭାଜି ନେବା ତାୱାରେ। ଭାଜି ସାରିବା ପରେ ଏବେ ଆମେ ଯେଉଁ ରଖିଥିଲେ ବେଟର୍, ଚାଲନ୍ତୁ ତାକୁ ଦେବା ଏବଂ ଚକୁଳି ପ୍ରସ୍ତୁତ କରିବା। ତେବେ ଦର୍ଶକ ବନ୍ଧୁ, ଏମିତି ଆପଣ ସେ ବେଟର୍ଟିକୁ ତାୱାରେ ଦିଅନ୍ତୁ ଏବଂ ତାକୁ 3 ମିନିଟ୍ ପାଇଁ ତାୱାରେ ଏମିତି ଛାଡ଼ି ଦିଅନ୍ତୁ, ଯେମିତିକି ସେ ଟିକେ ସିଝିଯିବ। ଅଳ୍ପ ଟିକେ ସିଝିଗଲା ପରେ ତା ଉପରେ ଟିକେ ତେଲ ଦିଅନ୍ତୁ ଏବଂ ତେଲ ଦେଇକି ପୁଣି ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ି ଦିଅନ୍ତୁ। ଗୋଟେ ମିନିଟ୍ ହେଲା ପରେ ଆପଣ କ'ଣ କରିବେ ନା ତାକୁ ଲେଉଟାଇ ନେବେ ଏବଂ ଲେଉଟାଇକି ପୁଣି ଆରପଟକୁ ମଧ୍ୟ ଠିକ୍ ସେମିତି ଆମେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ତାକୁ ଟିକେ ଲେଉଟାଇ ନେବା। ଏଇଠି ଦେଖନ୍ତୁ, ମୁଁ ଚକୁଳିଟିକୁ ଲେଉଟାଇ ଦେଉଛି ଏବଂ ଲେଉଟାଇକି ତାକୁ ମଧ୍ୟ ପୁଣି ଆମେ 1ରୁ 2 ମିନିଟ୍ ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଏପଟଟି ମଧ୍ୟ ଏମିତି ସୁନ୍ଦର ଦେଖାଯିବ, କ୍ରିସ୍ପି ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ ତା'ର କଲର୍ କେତେ ସୁନ୍ଦର ଆସିଛି। ଯେଉଁ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ସେଥିପାଇଁ ତା'ର କଲର୍ଟି ବହୁତ ସୁନ୍ଦର ଆସିଛି। ତ ଏଇଟା ଖାଇଲେ ମଧ୍ୟ ବହୁତ ହିଁ ଭଲ ଲାଗିଥାଏ। ନିହାତି ଘରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।